ଦିନକର ଘଟଣା। ଗୌତମ ବୁଦ୍ଧ ଗୋଟେ ଗାଁରେ ତାଙ୍କ ଶିଷ୍ୟମାନଙ୍କୁ କ୍ରୋଧ ବିଷୟରେ ଉପଦେଶ ଦେଉଥିଲେ। କ୍ରୋଧ କରୁଥିବା ବ୍ୟକ୍ତି କ୍ରୋଧରେ ଅନେକ ଭୁଲ କରି ବସିଥାନ୍ତି। ସେଥିପାଇଁ କେବେ କ୍ରୋଧ କରିବନି। ଠିକ୍ ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ଆସି ଗୌତମ ବୁଦ୍ଧଙ୍କୁ ଅନେକ ଅପଶବ୍ଦ କହିବାକୁ ଲାଗିଲା। ତୁମେ ଠକ, ମିଛୁଆ, ତୁମେ ମିଠା କଥା କହି ଲୋକଙ୍କୁ ଭୁଆଁ ବୁଲାଉଛ। ଏହା ଶୁଣି ଗୌତମ ବୁଦ୍ଧ ଚୁପ୍ ରହିଲେ। ଏହା ଦେଖି ସେ ବ୍ୟକ୍ତି ଆହୁରି ରାଗିଗଲା ଏବଂ ବୁଦ୍ଧଙ୍କ ଉପରେ ଛେପ ପକାଇଦେଲା। ଏହାପରେ ବୁଦ୍ଧ ଟିକେ ହସିଦେଇ ସେ ବ୍ୟକ୍ତିକୁ କହିଲେ, ଆଉ କିଛି କହିବାର ଅଛି? ଏହା ଶୁଣି ସେ ବ୍ୟକ୍ତି ସେଠୁ ଚାଲିଗଲା। ଘରେ ପହଞ୍ଚିଲା ପରେ ତାର କ୍ରୋଧ ଶାନ୍ତ ହେଲା ଏବଂ ସେ ଅନୁତପ୍ତ ଓ ପଶ୍ଚାତାପ କଲା। ସେ ଚିନ୍ତା କଲା, ମୁଁ ଯାହା କଲି କିଛି ଠିକ୍ କଲିନି ଏବଂ ବୁଦ୍ଧଙ୍କୁ କ୍ଷମା ପ୍ରାର୍ଥନା ନିମନ୍ତେ ବାହାରି ପଡ଼ିଲା। ସେ ବ୍ୟକ୍ତି ବୁଦ୍ଧଙ୍କ ନିକଟକୁ ଯାଇ ତାଙ୍କ ପାଦ ଧରି କ୍ଷମା ମାଗିବାକୁ ଲାଗିଲା। ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, କିଏ ତୁମେ? କାହିଁକି ମୋତେ କ୍ଷମା ମାଗୁଛ? ସେ ବ୍ୟକ୍ତି କହୁଛି, କ'ଣ ଆପଣ ଭୁଲିଗଲେ ଭଗବାନ? ଗତକାଲି ମୁଁ ଆପଣଙ୍କୁ ଅନେକ ଅପଶବ୍ଦ କହିଲି ଏବଂ ଆପଣଙ୍କ ଉପରକୁ ଛେପ ପକାଇ ଆପଣଙ୍କୁ ଅପମାନିତ କଲି। ସେ ଭୁଲ କରିଥିବାରୁ ମୁଁ ପଶ୍ଚାତାପ କରି ଆଜି ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି। ଏହା ଶୁଣି ଗୌତମ ବୁଦ୍ଧ ବିତି ଯାଇଥିବା କଥାକୁ ମୁଁ ସେଇଠି ଛାଡ଼ି ଦେଇଛି, କିନ୍ତୁ ତୁମେ ଏବେ ବି ସେଇଠି ରୋକି ରହିଛ। ତୁମେ ଭୁଲ କରି ପଶ୍ଚାତାପ କରିଛ। ଏବେ ତୁମେ ନିଷ୍ପାପ ହୋଇଯାଇଛ। ତ ସେଠି ବୁଦ୍ଧ ଆଉ ଏକ ଉପଦେଶ ଦେଇଥିଲେ କି ବିତି ଯାଇଥିବା କଥା ମନେ ପକାଇଲେ ଭବିଷ୍ୟତ ଖରାପ ହୋଇଥାଏ। ଅତୀତରେ ବିତି ଯାଇଥିବା ଘଟଣାକୁ ଭୁଲି ଆଗକୁ ବଢ଼ିବାର ଅଛି। ଗୌତମ ବୁଦ୍ଧଙ୍କ ଏହି ସୁନ୍ଦର କଥାରୁ ଏହା ଜାଣିବାକୁ ମିଳିଲା, କ୍ରୋଧ ଆମକୁ ବିନାଶ ଆଡ଼କୁ ନେଇଯାଇଥାଏ ଏବଂ ସ୍ଥିର ଶାନ୍ତ ଧୈର୍ଯ୍ୟ ଆମକୁ ସର୍ବଦା ସତ୍ୟର ଦର୍ଶନ କରାଇଥାଏ। ଆମେ ସମସ୍ତେ କାହାକୁ କିଛି କହିବା ପୂର୍ବରୁ ଧୀର ଶାନ୍ତ ଚିତ୍ତରେ କହିବା ନିହାତି ଆବଶ୍ୟକ। ମୁଁ ବି କ୍ରୋଧ କରେ, ଅନେକ କଥା କହିଯାଇଥାଏ, ଛୋଟ ଛୋଟ କଥାରେ କ୍ରୋଧ କରିଥାଏ, ଅନେକ ଲୋକଙ୍କୁ ଅନେକ କଥା କହିଦେଇଥାଏ ଏବଂ ଶାନ୍ତ ହେଲା ପରେ ଅନୁତପ୍ତ ଓ ପଶ୍ଚାତାପ କରିଥାଏ। କିନ୍ତୁ ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛି କ୍ରୋଧ ନ କରିବା ପାଇଁ। ସତ୍ ଚେଷ୍ଟା କରି ଚାଲିଛି। ଦିନେ ନା ଦିନେ ମୁଁ କ୍ରୋଧଠୁ ମୁକ୍ତି ପାଇବି, ଏହା ମୋର ବିଶ୍ୱାସ। କାହିଁକି ନା କିଛିଟା ପୁରୁଣା ସଂସ୍କୃତି ଏବଂ ସଂସ୍କାର, ଅନ୍ଧବିଶ୍ୱାସର ଅଭ୍ୟାସ ଯୋଗୁଁ ଆମେ ବାରମ୍ବାର କ୍ରୋଧ କରିଥାଉ, ଗର୍ବ, ହିଂସା, ଅହଙ୍କାର କରିଥାଉ। ଏଥିରୁ ମୁକ୍ତି ମିଳିବାଟା ବହୁତ କଠିନ ହୋଇଥାଏ, କିନ୍ତୁ ଏହା ଅସମ୍ଭବ ନୁହେଁ। ସେଥିପାଇଁ ଗୌତମ ବୁଦ୍ଧ ଆମକୁ ଏଥିରୁ ମୁକ୍ତି ପାଇବା ପାଇଁ ମୈତ୍ରୀ ସାଧନା ବା ମୈତ୍ରୀ ଭାବନା ଦେଇଛନ୍ତି। ଯଦି ଜଣେ ବ୍ୟକ୍ତି ଏହି ମୈତ୍ରୀ ଭାବନାକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଯେତେବେଳେ ଖାଲି ସମୟରେ ସଚିତ ମନରେ ଅଭ୍ୟାସ କରେ, ଧୀରେ ଧୀରେ କ୍ରୋଧ, ହିଂସା, ଗର୍ବ, ଅହଙ୍କାର ମୁକ୍ତି ପାଇଯିବ। ଏହା ନିଶ୍ଚିତ। ମୁଁ କହୁନି କି ଏହା ଆମକୁ ତୁରନ୍ତ ଫଳପ୍ରଦ ହେବ ନାହିଁ। ଧୀରେ ଧୀରେ ପ୍ରତ୍ୟେକ ଦିନର ଅଭ୍ୟାସ ଯୋଗେ ଆମେ ନିଶ୍ଚୟ ସଫଳ ହେବା ଏବଂ କ୍ରୋଧ, ଗର୍ବ, ଅହଙ୍କାରରୁ ଆମେ ମୁକ୍ତ ହୋଇଯିବା। ଏବଂ ମୈତ୍ରୀ ଭାବନା କ'ଣ? ମୈତ୍ରୀ ଭାବନା ଦ୍ୱାରା ଆମକୁ କି ଲାଭ ହୋଇଥାଏ ତାହା ଆମେ ଆଉ ଏକ ଅଧ୍ୟାୟରେ ଜାଣିବା।
ତ ସେ ପର୍ଯ୍ୟନ୍ତ ନମୋ ବୁଦ୍ଧାୟ, ନମୋ ତତ୍ସେ ଭଗବतो ଅରହतो ସମ୍ମା ସମ୍ବୁଦ୍ଧସ୍ୟ। ସାଧୁ ସାଧୁ ସାଧୁ।